ବାର ଲକ୍ଷ ତିପରା ସାର ମା ଫା ମା ଫା ତାକୁ ବୁକୁ କୁସୁକୁ ଫା ବୁ ଆନି ହାନ ଆନି ବିଷାବୁତୁ ଯତ୍ନ ଆଂ ଆନି ଦୁଃଖ କପ୍ତମା ନ ସାଉନି ବାଙ୍ଗୁଇ ଆଂ ଫ୍ରେଶ ମିଡ଼ ମା ଫାଇ ତିନି ମା ଫାଇ ଜାଖା 29 ତାରିଖ ବୁଧବାର ଦିନ ଆନି ବସାଲା ବିରକ୍ତ ଜମା ଦିଆ ଦାଲକ ବାଜାର ବୁଜାଲ ମାନ ତୈ ଆଂ ବୀରଗମ ଥାନା ଏଫଆଇଆର ଖାଇ ଖାଇ ଆନି ଖାଇଲେ ଆଥାଙ୍ଗୁଇ ବସି ଆସ୍ତ ଜନା ବୁଜାଲ ମାନ ଗୁଇନ ଆଂ ବନ ଏଫଆଇଆର ଖାଇଲେ ହାଁ 29 ତାରିଖ ବସି ଫୁଆଇସି ଆଉ ଥାଙ୍ଗଲା ହାଁ କେଶର ଥାଉଛି ଆସ ଘାଇ ମଗସ ମା ତୁ ହାଇକା ହାଇ ହାଇକା ହାଇ ହାଇକା ହାଇ ହାଇସେ କାଗଜ ଖସାଇଆ ଓ ଏଫଆଇଆର କାଗଜ ଖସାଇଆ ହାଇକି ସି ସାର ଥାଙ୍ଗ ପାଇଲେ ହାଁ 4:30 ବାଜି ଥାଙ୍ଗଲା ହାଁ ବସି ସାର ରିସିପ୍ଟ କପି ବଫର ମାନେ ବି ହିଁ ଆଉ ସଂଖ୍ୟା ବସି ସାରି ମାନେ ଗେ ସାରି ବସ ସମୟ ଏ 8-9 କାନା ହିଁ ସାକି ଥାଙ୍ଗ ଘେ ବା ହର ବୁଥୁ ହାଁ ବା ଖାନା ଫଇଫା ନା ଫାଇଫା ଖିଆ ହିଁ ତିନି ଦିନ ଥାପି ନା ଆସ 10:11 ଥାପି ନା ଘେ ବୁନାଇ ରଖେ ଆସ୍ତ ଜନା ଘେ ଆସ୍ତ ଜନା ତୁଇ ଆଙ୍କେସ ରଖା ବ୍ରହ୍ମ ବସି ଆଙ୍ଗୁ ୱାଜିର ଆସ୍ତ ଜନା ଆଙ୍ଗ ସି ବର୍ତ୍ତମାନ ସି ବୁମା ବୁନୁଗୁ କାଶ ସମା ବୁନୁ ଲାଥିର ଅନୁଗୁ ପଦ୍ରେବ କରି ମୁଁ ଗଦନାର ଦୂରୀର ହେ ସବୁ ଗାଁସର ସପିରିଲାଇ ହେ ଲାସ୍ତ ସପିରିଲାଇ ଇଥାଇର ବାଲି ତେତ୍ର ଆନେ ବର୍ତ୍ତମାନ ସେ ନୁଗୁଣ ଆଥାଙ୍ଗ ବସି ଉ ବରଣ ତୁଇ ଆସ୍ତ ଜନା କ୍ୟାସ୍ ରହି ମାସି ଓ ୱାଞ୍ଜିର ତମା ଶାଖା ଆଙ୍ଗ ବନ ଓ ହାପର ଗତନା ବକେରୈ ବୁଥାନି ବରେ ତଥାନି ବକେରୈ ବିନା ଅପରାଧ ବିନା ଦୋଷୀ ନେଇଛି ଆନ ଆନି ବାବୁ କ୍ୟାସ୍ ଅବ ରହିଛି ବୋର ଓତାସି ଆଙ୍ଗ ମାନ ହାନି ହେଇଛି ଓ ଆନି ବୁଙ୍ଗୁତି ଆଙ୍ଗ ବରଂ ଆସ୍ତ ଜନ ବୁଙ୍ଗୁ କ୍ୟାସ୍ ରମାସି ଆନି ମୁଙ୍ଗୁତିକେ ବର କ୍ୟାସ୍ ରହିଛି ବର ଆନ ମାନହାନି ହିଁ କ୍ୟାସ୍ ରହୁ ଆନି ବୁଙ୍ଗୁଇ ଘେ ଥାନାନି ଅସିର ଆନି ନଗ ଫାଇଫିଲେ ହାଁ ଫାଇ ବୋଲେ ନଂ ବର ମାନହାନି ହାଁ ମାନହାନି କ୍ୟାସ୍ ବୋ ହିଁ ବର ବୁଜା ମାବ କରୈ ତଗଦା ମାବ କରୈ ଖୁଦ ବିନା ଅପରାଧୀ ବିନା ଦୋଷୀ ହିଁ ଅର କ୍ୟାସ୍ ରହିଛି ନରନି ବାବୁ ବୋଲେ ରିସିପ୍ଟ କପି ବୋଲେ କ୍ୟାସ୍ ରମଣ ହେଇଛି ଆନ ନଗ ସଫାଇଲେ ହାଁ ଏଖେ ବା ଆଙ୍କ ତାକୁର ମୁଖର ସିନ୍ ଦେଖାଇ ଦିଏ ତିପରା ହାସ୍ତେ ଓ ବା ସେନକୁ ତିପରା ସାର ନିବାଙ୍ଗୁଇ ବା ଲ ଆଣ୍ଡ ଅର୍ଡ଼ର ବା ସିନେ ବୁ ସେଫ୍ ସିକ୍ରେ ଦେଇ ଦେଖି ଖିଆ ସିନେ ବିଚାର ଆସାର ଦେ ସିନେ ମାନିଆ ଶୁଧୁ ବାଙ୍ଗାଲୀର ନେଇ ୱାନ୍ ସାର ନେଇ କାଇଛା ଦେ ବରଂ ବା ଲ ସେଫ୍ ସିକ୍ରେ ତିନି ସିନା ହାଇ ଦେ ସେଙ୍କେ ସିନେ ବୁ ତିପା ସାର ବା ସେଫ୍ ସିକ୍ରେ ଦେ ସେବା ମାଲିଆ ନାଇ ଦିଏ ମାର ଫାର ତାକୁର ମୁଖର ଆନେ ବସଲା ତ ବୁଜା ଖାନ ନିରଗ ତା ୱାନ୍ ଶବ୍ଦି ନିରଗ ଶାବ କଲାଇଆ ହିଁ ଆନି ବୋନି ଯତ୍ନି ଶାବ କଲାଇ ମାନ ହାନେ ବାବୁ ଯତ୍ନ ମା ସାଠ ଯାବ ତିପ୍ରା ହାବ ବା ଚିନି ବାବୁଇ ବା ସେଫ୍ ସିକ୍ରେତି ଦେଖି ଖିଆ ହର ହିନ୍ଦି ସାଲ ହିନ୍ଦି ସ୍କୁଲ କଲେଜ ଥାଉଥୁ ବାଜାର ହାଜାର ଥାଉଥୁ ସିନି ବାଙ୍ଗୁଇ ବା ସେଫ୍ ସିକ୍ରେତି ଦେଖି ଖିଆ ତାକୁର ବୁକୁର ନିରୱାନ ସବୁ ନାଇଁ ବେଶୀ ଦାଲକ ବାଜାର ତା ଫାଇବେଗିରା ଆସିଦି ତାକୁର ବୁକୁର ତିଆରି ମାଇରାଙ୍ଗ ନ ଶନିବାର ବୁଧବାର ବାଜାର ଖେଳାଇବା ସିନି ହିଁ ନିର କବୁ ଯାବ ତା ବଗୁ ଆସିଆ ତାକୁର ବୁକୁର ଅମତେ ହାଇମାଂସି ଉଙ୍ଗୁଇ ତଙ୍ଗୁ ଫାତାନି ବର ହିଁସି ସିଝାଇ ଆଙ୍ଗୁଇ ତଙ୍ଗୁ ତାକୁର ବୁକୁର ତା ପକ୍ଷେ ଦାଲା ପାରାନି ବର ହିଁସି ସିଝାବ ତାକୁର ବୁକୁର ଆଙ୍ଗ ବନିବା ଗୁଇ ଯତ୍ନ ତାକୁର ବୁକୁର ସାରା 12 ଲକ୍ଷ ତିପ୍ରା ସାର ଖରାନ୍ତି ସାବ ନିବା ଗୁଇ ଯତ୍ନ କବୁ ଯାବ ଆଙ୍ଗ ଯତ୍ନ କଲଙ୍କା ହାମ୍ବାଏ।